ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ରଚିତା ସାହୁ। ଆଜି ଗୋଟିଏ ବହୁତ ବଢ଼ିଆ ଝୁମର ଗୀତ, ଅଗ୍ନି ଗୀତ, ବିଏମ୍ ଷ୍ଟୁଡ଼ିଓରେ ଡବ୍ ହେଲା, ଯାହାକୁ ଲେଖିଥିଲେ ମାଷ୍ଟର ସନ୍ତୋଷ ଆଉ ମ୍ୟୁଜିକ୍ରେ ସଜେଇଥିଲେ ଧର୍ମା ଭାଇ, ଆରେଞ୍ଜମେଣ୍ଟରେ ଥିଲେ ବାବୁଲି ଭାଇ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଲେଖା ବି ବହୁତ ସୁନ୍ଦର ଥିଲା ଆଉ ଗୀତର ମ୍ୟୁଜିକ୍ଟା ବି ବହୁତ ବଢ଼ିଆ ଥିଲା, ଯେଉଁଟାକି ଆମକୁ ଗାଇବା ପାଇଁ ବି ବହୁତ ଆମକୁ ମନରେ ବହୁତ ଆନନ୍ଦ ଭରିଦେଉଥିଲା, ବହୁତ ବଢ଼ିଆ ବି ଲାଗିଲା। ଆଉ ତା ସହିତ ମାନୁଦା ବି ବଢ଼ିଆ ସେ ଡବ୍ କରିଛନ୍ତି। ଆଉ ମୋର ଅନୁରୋଧ ଆପଣମାନଙ୍କୁ ଏଇ ଗୀତକୁ ନିହାତି ଶୁଣିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ନମସ୍କାର। ଲୁଟି